ଫ୍ରେଣ୍ଡସ୍, ଏ ତରକାରୀଟିକୁ ଦେଖିଲେ ଆପଣ ଭାବୁଛନ୍ତି ନା ଏଇଟା ମଟନ୍ ତରକାରୀ, କିନ୍ତୁ ଏଇଟା ମଟନ୍ ନୁହେଁ ଫ୍ରେଣ୍ଡସ୍, ଏଇଟା ହେଉଛି ମସରୁମ୍ ତରକାରୀ। ମୁଁ ବଟନ୍ ମସରୁମ୍କୁ ଭଲ ଭାବରେ ଧୋଇକି ବଡ଼ ପିସେସ୍ କରି କାଟି ଦେଇଛି। ସେଥିରେ ମୁଁ ଗୋଟେ ଗିନା ଫ୍ରୋଜନ୍ ମଟର ୟୁଜ୍ କରିଛି, ମିଟ୍ ମସଲା ଆଉ ଟିକେ ଜିରା ପାଉଡ଼ର, ଲୁଣ ଆମେ ସ୍ୱାଦ ଅନୁସାରେ ନେବା, ଦହି ଆଉ ଟିକେ ତେଲ ଆଉ ଗୋଟେ କୋଲା ଆମେ ରସୁଣ ନେବା। ଏସବୁକୁ ଭଲ ଭାବରେ ମିଶାଇକି 15ରୁ 20 ମିନିଟ୍ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ତାପରେ କଢ଼େଇରେ ଟିକେ ତେଲ ଦେଇକି ଦୁଇଟା ପିଆଜ, 4-5 କୋଲା ରସୁଣ ଆଉ ଅଦା ଛୋଟଟେ କାଟିକି ତାକୁ ଆମେ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ଥଣ୍ଡା ହେଲା ପରେ ତାକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇକି ତିଆରି କରିବା। ତାପରେ ଆଉ ଗୋଟେ କଢ଼େଇ ଗରମ କରିକି ଟିକେ ଖଡ଼ା ମସଲା ଆଡ଼୍ କରିବା। ତାପରେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର ଦେବା ଟିକେ କଲର୍ ପାଇଁ। ଏସବୁ ଲୋ ଫ୍ଲେମ୍ରେ ଆମେ କରିବା। ଦେନ୍ ଆମେ ଯେଉଁ ମସଲା ପେଷ୍ଟଟା ବନେଇକି ରଖିଥିଲେ, ସେଇଟା ଦେଇକି 2 ମିନିଟ୍ କୁକ୍ କରିଦେବା। ତାପରେ ମ୍ୟାରିନେଟ୍ ମସରୁମ୍ ଆଡ଼୍ କରିବା। 5 ମିନିଟ୍ ଆମେ ହାଇ ଫ୍ଲେମ୍ରେ କୁକ୍ କରିବା। ତାପରେ ଲିଡ୍ ଲଗେଇକି 10ରୁ 15 ମିନିଟ୍ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କୁକ୍ କରିବା। ଫ୍ରେଣ୍ଡସ୍, ଏ ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟସ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।